ନମସ୍କାର ସାଙ୍ଗମାନେ, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜି ଆମେ ଗୋଟେ ରେସିପି ଟ୍ରାଏ କରିବା, ଯେଉଁଟା ହେଉଛି କଙ୍କଡ଼ା ଆଳୁ ଝୋଳ। ଓଡ଼ିଆମାନଙ୍କର ବହୁତ ପସନ୍ଦ। ଆପଣମାନେ ଥରେ ମୋ ଉପାୟରେ ବନେଇକି ଦେଖନ୍ତୁ ଆଉ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଏଠାରେ ମୁଁ 500 ଗ୍ରାମ କଙ୍କଡ଼ାରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ, 1 ଚାମଚ ସୋରିଷ ତେଲ ନେଇ ଏହାକୁ ଅଧଘଣ୍ଟା ମ୍ୟାରିନେସନ୍ ପାଇଁ ଛାଡ଼ି ଦେଇଛି। ମ୍ୟାରିନେସନ୍ ହେଇସାରିଲା ପରେ ବର୍ତ୍ତମାନ ଆମେ ତେଲ ପକାଇ କଙ୍କଡ଼ାକୁ ଭଲ ଭାବରେ ଭାଜି ନେବା। କଙ୍କଡ଼ା ଭଜା ହେଉଥିଲା ସମୟରେ ଆପଣମାନେ ଆଳୁକୁ ଏମିତି ଲମ୍ବା ଲମ୍ବା ଭାବରେ କାଟିକରି ଭାଜି ନେବେ। ମସଲା ପାଇଁ ଏଠାରେ ମୁଁ ରସୁଣ, ଅଦା, ଗୋଲମରିଚ, ଜିରା ଏବଂ ଲଙ୍କା ନେଇଛି। ଗୋଟେ କଢ଼େଇରେ ତେଲ ଗରମ କରି ଆପଣମାନେ ଗୁଜୁରାତି, ଡାଲଚିନ୍, ଜିରା ଏଇଭଳି ଭାବେ ଗୋଟି ମସଲା ଗୁଡ଼ିକୁ ପ୍ରଥମେ ପକାଇ ନେବା। ବର୍ତ୍ତମାନ ତେଲରେ କିଛି କଟା ପିଆଜ ଦେଇ ଏହାକୁ ଭଲ ଭାବରେ ଭାଜି ନେବେ। ପିଆଜ ଟିକେ ଲାଲ ହୋଇଗଲେ ଏଥିରେ ବାଟି ରଖିଥିବା ମସଲାକୁ ଆପଣମାନେ ପକାଇକି ପୁଣି ଥରେ ଗୋଳାଇ ନେବେ। ମସଲାଟି ଟିକେ ଅଧା କଷି ହେଇ ଆସିଲା ସମୟରେ ଆପଣମାନେ ଏଥିରେ ରଖିଥିବା କଟା ଟମାଟରକୁ ପକାଇ ନେବେ ଆଉ ୟାକୁ ପୁଣି ଥରେ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବେ। ଟମାଟର ଭଲ ଭାବରେ ଜାରି ହେଇଗଲା ପରେ ଆପଣମାନେ ଏଇ ମସଲାରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ଦେଇ ଏହାକୁ ପୁଣି ଥରେ ଭଲ ଭାବରେ କଷି ନେବେ। ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇସାରିଲା ପରେ ଆପଣମାନେ ଏଥିରେ ଭଜା ଯାଇଥିବା କଙ୍କଡ଼ାକୁ ପକାଇ ଏହାକୁ ପୁଣି ଥରେ କଷିବେ। ତରକାରୀକୁ ଭଲ ଭାବରେ କଷିବା ଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ି ଯାଇଥାଏ। ବର୍ତ୍ତମାନ ଏଥିରେ ଭାଜି ରଖିଥିବା ଆଳୁ ଗୁଡ଼ିକୁ ପକାଇ ନେବା ଏବଂ ଏହାକୁ ପୁଣି ଥରେ କିଛି ସମୟ ପାଇଁ କଷି ନେବା। ଏସବୁ ଭଲ ଭାବରେ କଷି ହେଇସାରିଲା ପରେ ଏଥିରେ ଥଣ୍ଡା ପାଣି ବ୍ୟବହାର ନକରି ଆପଣମାନେ ଗରମ ପାଣିର ବ୍ୟବହାର କରିବେ। ଆପଣଙ୍କର ଯେତିକି ଝୋଳ ଦରକାର, ସେଇ ଅନୁସାରେ ଆପଣମାନେ ତରକାରୀରେ ପାଣି ଦେବେ। ତରକାରୀଟି ଭଲ ଭାବରେ ଫୁଟିଲା ପରେ ଆପଣମାନେ ଏଥିରେ ଧନିଆ ପତ୍ର ପକାଇ ଆପଣମାନଙ୍କ ପରିବାରକୁ ସର୍ଭ କରନ୍ତୁ ଆଉ ନିଜେ ମଧ୍ୟ ଖାଆନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଭୁଲିବେ ନାହିଁ।